ତାକୁ କେଉଁମାନେ ଆବେଦନ କରିପାରିବେ? ହୁ କ୍ୟାନ୍ ଆପ୍ଲାଏ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆକୁ ଆବେଦନ କରିପାରିବେ ଏବଂ ଆପଣଙ୍କ ଜେଣ୍ଡରଟି ଏଥିରେ ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଏହି ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ ମଧ୍ୟ କରିପାରିବେ ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ ଏଠି ଦେଖିବାକୁ ଗଲେ ରହୁଛି 2198 2198 ଗୋଟି ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ଅଛି, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ରହୁଛି ଆମ ଓଡ଼ିଶା ପାଇଁ ରହୁଛି, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାଙ୍କ ପାଇଁ ରହୁଛି। ଆପଣମାନେ ଯଦି ଏଥିପାଇଁ ଏଲିଜିବୁଲ୍ ହେବେ ତାହେଲେ ଯଥାଶୀଘ୍ର ଆବେଦନ ମଧ୍ୟ କରିନେବେ ଏବଂ ଆପ୍ଲାଏ ମୋଟର ଭିତରେ ଅନଲାଇନ୍ ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଏହାକୁ କିଭଳି ଆବେଦନ କରିବେ ମୁଁ ମଧ୍ୟ ଆପଣଙ୍କୁ ଆଗକୁ ଜଣାଇଦେବି। ଏଥିରେ ଥିଲା ଆପଣଙ୍କର ହୁ କ୍ୟାନ୍ ଆପ୍ଲାଏ, ଜେଣ୍ଡର, ଟୋଟାଲ୍ ପୋଷ୍ଟ ଏବଂ ଆପ୍ଲାଏ ମୋଡ୍ ବିଷୟରେ। ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଆମର ସାଲାରୀ କ'ଣ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହୁଛି, ଲାଷ୍ଟ ଡେଟ୍ଟି କେବେ ରହୁଛି, ଆମେ ଚାଲନ୍ତୁ ସବୁ ଆଗକୁ ଏ ବିଷୟରେ ଡିଟେଲ୍ସରେ ଚେକ୍ କରିନେବା। ଦେଖିନିଅନ୍ତୁ ଆପଣଙ୍କ ପୋଷ୍ଟ ନେମ୍ ଗୁଡ଼ିକ ସବୁ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖିନିଅନ୍ତୁ। ଡିଷ୍ଟ୍ରିକ୍ଟ କୋଡ଼ିନେଟର ପାଇଁ କ'ଣ ଭ୍ୟାକେନ୍ସି ରହୁଛି, ବ୍ଲକ୍ କୋଡ଼ିନେଟର ପାଇଁ ଭ୍ୟାକେନ୍ସି ରହୁଛି ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଭ୍ୟାକେନ୍ସି ରହୁଛି ଏବଂ ବ୍ଲକ୍ ସର୍ଭେୟର ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ରହୁଛି। ଏଥି ଥିଲା ଆପଣଙ୍କର ପୋଷ୍ଟ ନେମ୍ ବିଷୟରେ। ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଏଇ ଜବ୍ ଗୁଡ଼ିକର ସବୁ ସାଲାରୀ କ'ଣ ରହୁଛି, ଆମେ ଚାଲନ୍ତୁ ଆଗକୁ ଦେଖିନେବା। ଦେଖିନିଅନ୍ତୁ ଆପଣ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କ ପ୍ରତ୍ୟେକ ବ୍ଲକ୍ ପାଇଁ ଗୋଟେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଡିଷ୍ଟ୍ରିକ୍ଟ କୋଡ଼ିନେଟର ପାଇଁ ଆପଣଙ୍କ ପ୍ରତ୍ୟେକ ବ୍ଲକ୍ ପାଇଁ ଗୋଟେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାରେ 314 ଗୋଟି ବ୍ଲକ୍ ରହିଛି ଏବଂ ଆମର ଓଡ଼ିଶା ପାଇଁ 314 ଗୋଟି ଡିଷ୍ଟ୍ରିକ୍ଟ କୋଡ଼ିନେଟର ପାଇଁ ଭ୍ୟାକେନ୍ସି ରହୁଛି ଏବଂ ବ୍ଲକ୍ କୋଡ଼ିନେଟର ପାଇଁ ସେହିଭଳି 314 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ଆପଣଙ୍କର 314 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ବ୍ଲକ୍ ସର୍ଭେୟର ପାଇଁ ପ୍ରତ୍ୟେକ ବ୍ଲକ୍ ପାଇଁ ଆପଣଙ୍କ 4 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେହି ହିସାବରେ ଆପଣଙ୍କର 664 ଗୋଟି ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି ବ୍ଲକ୍ ସର୍ଭେୟର ପାଇଁ। ଟୋଟାଲ୍ ଉପରେ ଆପଣଙ୍କର 2198 ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ଆସିଯାଇଛି। ଦେଖିନିଅନ୍ତୁ ଆପଣଙ୍କ ସାଲାରୀ ଡିଟେଲ୍ସ ବିଷୟରେ ଦେଖିନିଅନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ କୋଡ଼ିନେଟର ପାଇଁ ଆପଣଙ୍କ ସାଲାରୀ ପର୍ ମନ୍ଥ ରହିବ 16,500 ରୁ 19,500 ପର୍ ମନ୍ଥ ସାଲାରୀ ଆପଣ ରହୁଛି ଡିଷ୍ଟ୍ରିକ୍ଟ କୋଡ଼ିନେଟର ପାଇଁ ଏବଂ ବ୍ଲକ୍ କୋଡ଼ିନେଟର ପାଇଁ ଆପଣଙ୍କର 15,000 ରୁ 17,500 ପର୍ ମନ୍ଥ ସାଲାରୀ ରହିଛି ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର 13,500 ରୁ 15,500 ପର୍ ମନ୍ଥ ସାଲାରୀ ରହିବ ଏବଂ ବ୍ଲକ୍ ସର୍ଭେୟର ପାଇଁ ଆପଣଙ୍କର 12,000 ରୁ 14,500 ପର୍ ମନ୍ଥ ସାଲାରୀ ମଧ୍ୟ ରହୁଛି। ବହୁତ ସାଲାରୀ ଭଲ ରହୁଛି, ଆପଣ ଏଥିପାଇଁ ଯଦି ଏଲିଜିବୁଲ୍ ହେବେ ଆବେଦନ କରିନେବେ। ଫ୍ରେଣ୍ଡସ୍ ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ଦରକାର ପଡ଼ିବ। ଦେଖିନିଅନ୍ତୁ ଜବ୍ଟି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ୁଛି। ଆପଣ ଡିଷ୍ଟ୍ରିକ୍ଟ କୋଡ଼ିନେଟର ପାଇଁ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ ସାଇନ୍ସ କମର୍ସ ଯେକୌଣସି ଷ୍ଟ୍ରିମ୍ରେ ତାହେଲେ ଆପଣ ଡିଷ୍ଟ୍ରିକ୍ଟ କୋଡ଼ିନେଟର ପାଇଁ ଆବେଦନ କରିପାରିବେ ଏବଂ ବ୍ଲକ୍ କୋଡ଼ିନେଟର ପାଇଁ ଆପଣ ଯଦି ଗ୍ରାଜୁଏସନ୍ ପଢ଼ୁଛନ୍ତି କିମ୍ବା ଗ୍ରାଜୁଏସନ୍ ମଧ୍ୟ ପାସ୍ କରିଦେଇଛନ୍ତି ତାହେଲେ ଆପଣ ବ୍ଲକ୍ କୋଡ଼ିନେଟର ପାଇଁ ମଧ୍ୟ ଆବେଦନ କରିପାରିବେ ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଆପଣ ଯଦି 10th ବା ପ୍ଲସ୍ ଟୁ ପାସ୍ କରିଛନ୍ତି, 10th କିମ୍ବା ପ୍ଲସ୍ ଟୁ ଯଦି ପାସ୍ କରିଥିବେ ଆଉ ଯଦି କମ୍ପ୍ୟୁଟର ନଲେଜ୍, ତା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ୍ ଥିବ ତାହେଲେ ଆପଣ କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ ଆବେଦନ କରିପାରିବେ ଏବଂ ବ୍ଲକ୍ ସର୍ଭେୟର ପାଇଁ ଆପଣ ଯଦି ମିନିମମ୍ 10th କ୍ଲାସ୍ ପାସ୍ କରିଛନ୍ତି ତାହେଲେ ଆପଣ ବ୍ଲକ୍ ସର୍ଭେୟର ପାଇଁ ମଧ୍ୟ ଆବେଦନ କରିପାରିବେ। ଏଇଟା ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଏବେ ଆମେ ଚାଲନ୍ତୁ ଆଗକୁ ଦେଖିନେବା ଆର ଲାଷ୍ଟ ଡେଟ୍ଟି କେବେ ରହୁଛି, ଆମେ ଚାଲନ୍ତୁ ସବୁ ଆଗକୁ ଏ ବିଷୟରେ ଡିଟେଲ୍ସରେ କଥା ହେବା। ଦେଖିନିଅନ୍ତୁ ଜବ୍ ପାଇଁ ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ଆପଣ ରହୁଛି 18 ରୁ 37 ବର୍ଷ। ଆପଣ ଯଦି ମିନିମମ୍ 18 ରୁ 37 ବର୍ଷ ବୟସ ମଧ୍ୟରେ ହୋଇଛି ତାହେଲେ ଆପଣ ଏ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ SC ST PH କାଟାଗୋରି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବୁଲ୍ ରହୁଛି ଏବଂ ଆପ୍ଲାଏ ମୋଡ଼୍ଟି ଆପଣ ରହୁଛି ଅନଲାଇନ୍। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ର ଲିଙ୍କ୍ଟି ରହୁଛି www.grks.org। ଆପଣଙ୍କ ଏହି ଅନଲାଇନ୍ ସାହାଯ୍ୟରେ ଆପଣଙ୍କ ଏହି ଆଡ୍ରେସ୍ ସାହାଯ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ମୁଁ ମଧ୍ୟ ଏହି ଲିଙ୍କ୍ଟିକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠାକୁ ଯାଇକି ମଧ୍ୟ ଡାଇରେକ୍ଟ କ୍ଲିକ୍ କରି ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆର 15/2/2021, ଯେଉଁଟା 15 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍ଟି ମଧ୍ୟ ଏବଂ ସିଲେକ୍ସନ୍ ପ୍ରୋସେସ୍ଟି ଆପଣ ରହୁଛି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ସାହାଯ୍ୟରେ ଆପଣ ସିଲେକ୍ସନ୍ଟି କରାଯିବ ଏବଂ ଟେଷ୍ଟ ଡେଟ୍ଟି ଆପଣ ରହୁଛି 21/3/2021 18/4/2021 ଏହି ଭିତରେ ଆପଣ ଟେଷ୍ଟ ଡେଟ୍ଟି ମଧ୍ୟ ରହିଛି। ଫ୍ରେଣ୍ଡସ୍ ଏଇଟା ଥିଲା ଆଜିର ଜବ୍ ଅପଡେଟ୍ ବିଷୟରେ। ଆପଣଙ୍କୁ କିଭଳି ଲାଗିଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ ମଧ୍ୟ କରିଦେବେ।